ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପରେ ମାଙ୍କୁ ଆମେ ପୂଜା କରିବା। ବ୍ରହ୍ମଚାରିଣୀ ମାନେ ବହୁତ ଅଧିକ ଭାବରେ ତପସ୍ୟାରେ ମଗ୍ନ ରହିବା। ମା ସୀତା ସତୀ ଯେତେବେଳେ ଭଗବାନ ଶିବଙ୍କୁ ପାଇବା ପାଇଁ ବ୍ରହ୍ମଚାରିଣୀ ରୂପରେ ତାଙ୍କର ଏଇଟାକି ସେ ମାନେ ଗୋଟିଏ ହାତରେ ତାଙ୍କର ମାଳା ଅଛି ଏବଂ ଆଉ ଗୋଟିଏ ହାତରେ କମଣ୍ଡଳ ଅଛି। ଏଇଥିରେ ସେ କ'ଣ କରିଥିଲେ ନା ତପସ୍ୟା କରିଥିଲେ, ବର୍ଷ ବର୍ଷ ଘୋର ତପସ୍ୟା କରିଥିଲେ। ବେଲ ଗଛର ପତ୍ର ଖାଇଥିଲେ, ପତ୍ର ବି ଶୁଖି ଯାଇଥିଲା। ତାପରେ ସେ ଖାଦ୍ୟ ଆହାର ବି ଭୁଲି ଯାଇଥିଲେ ଭଗବାନ ଶିବଙ୍କୁ ପାଇବା ପାଇଁ। ବ୍ରହ୍ମଚାରିଣୀ ମାନେ ଯେଉଁଟାକି ଗୋଟିଏ ଜିନିଷରେ ଫୋକସ୍ କରିବା ବା ତାରି ଉପରେ ଲୟ ରଖି କାର୍ଯ୍ୟ କରିବା, ଭଗବାନ ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ବ୍ରହ୍ମଚାରିଣୀ ହେଉଛି ତପସ୍ୟାର ଯେଉଁ ସ୍ୱରୂପ ହେଉଛନ୍ତି ତପସ୍ୟା। କ'ଣ କରିବେ ଆପଣ ଏଥିରେ ଯେତେବେଳେ ନବରାତ୍ରିର ଦ୍ୱିତୀୟ ଦିନରେ କୌଣସି ଜିନିଷକୁ ଯେତେବେଳେ ଆପଣ ବହୁତ ଅଧିକ ପାଇବା ପାଇଁ ଚାହୁଁଛନ୍ତି ବା କୌଣସି ଜିନିଷରେ ତପସ୍ୟା ଆପଣଙ୍କର ଅଛି, ସେଥିପାଇଁ ଆପଣ କ'ଣ କରିବେ, ଏକ ଉପାୟ ଆପଣଙ୍କୁ ସୁନ୍ଦର ଉପାୟ କହୁଛି। ଆପଣ ଏକ ଲବଙ୍ଗ ଆଣିବେ। ଏହି ଲବଙ୍ଗକୁ ଆପଣ କ'ଣ କରିବେ, ସାମାନ୍ୟ ସିନ୍ଦୁର ଲଗାଇଦେବେ। ସିନ୍ଦୁର ଲଗାଇ ଦେଇକି ଏହାକୁ ଆପଣ ଆପଣଙ୍କର ଯେଉଁ ଅଗ୍ନିର ଜଳୁଥିବ ନା, ଯେଉଁ ଅଗ୍ନିର ମାନେ ଦୀପ ଲଗାଇଥିବେ ତାକୁ ଜଷ୍ଟ ଟଚ୍ କରିଦେବେ। ଟଚ୍ କରିକି ନେଇ ଆସିବେ। ନେଇ ଆସିଲା ପରେ ଏହାକୁ ମାଆଙ୍କର ସାମ୍ନାରେ ଆପଣ ରଖିବେ। ରଖିସାରିଲା ପରେ ଦେବୀ କବଚକୁ ଆପଣ ଯେତେ ଅଧିକ ଥର ବ୍ରହ୍ମଚାରିଣୀରେ ମାଆଙ୍କର ଯେଉଁ ତପସ୍ୟା ଥିଲା ସେତେବେଳେ ଆପଣଙ୍କୁ ମଧ୍ୟ କୌଣସି ଜିନିଷ ପାଇବା ପାଇଁ ତପସ୍ୟା ନହେଲେ ହେଇପାରିବ ନାହିଁ। ତେଣୁ ଦେବୀ କବଚକୁ ଆପଣ 9 ଥର ପାଠ କରିବେ। 9 ଥର ପାଠ କରି ଏହାକୁ ମାଆଙ୍କ ସାମ୍ନାରେ ରଖିବେ ଏବଂ 9 ଥର ପାଠ କରିବେ। 9 ଥରରୁ ଆପଣ ଯେତେ, ଏଇଟା ତ ମୁଁ ଆପଣଙ୍କୁ ମିନିମମ୍ କହିଲି, ଆଜି ଆପଣ ଯେତେ ଅଧିକ ପାଠ କରିପାରିବେ ଇଏ ବହୁତ ଭଲ ରହିବ। ଏହାକୁ କ'ଣ କରିବେ, ଏକ ଲାଲ କପଡ଼ାରେ ଏହାକୁ ଆପଣ ବାନ୍ଧିଦେବେ। ବାନ୍ଧି ଦେଇ ମାଆଙ୍କ ପାଖରେ ରଖିଲେ ନବରାତ୍ରର ସରିବା ପର୍ଯ୍ୟନ୍ତ ଆପଣ ତାକୁ ରଖିଲେ। ରଖିସାରିଲା ପରେ ଆପଣ କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ଆପଣ ବାହାରକୁ ଯାଉଛନ୍ତି ବା ବହୁତ ବଡ଼କୁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବା କିଛି ଗୋଟେ ଡିଲ୍ ଆପଣଙ୍କର କରିବାର ଅଛି, ଏଇ ଯେଉଁ ଲବଙ୍ଗରେ ଆପଣ ସିନ୍ଦୁର ଲଗାଇଥିଲେ ଏବଂ ଯେଉଁ ଅଗ୍ନିକୁ ଜଷ୍ଟ ଟଚ୍ କରାଇକି ମାଆଙ୍କ ସାମ୍ନାରେ ରଖି ଆପଣ କବଚ ପାଠ କଲେ, ଏଇ ଯେଉଁ ଲାଲ କପଡ଼ାରେ ଆପଣ ଗୁଡ଼େଇକି ତାକୁ ରଖିଲେ, ଏହାକୁ ଆପଣଙ୍କର ସାଥିରେ ନେଇ ଲାଇଫ୍ରେ ଗୋଟେ ଥର ବର୍ଷ ଭିତରେ ଏହାକୁ ଥରେ ମାତ୍ର ବ୍ୟବହାର କରିପାରିବେ। ଏହାକୁ ନେଇ ସେଇ ଜାଗାକୁ ଆପଣ ଯିବେ ଏବଂ ଦେଖିବେ ଆପଣଙ୍କର କାର୍ଯ୍ୟରେ ସଫଳତା ଆସିବ। କେମିତି ଆପଣ ଭାବିବେ, ମୁଁ କହୁଛି ଆପଣଙ୍କର ସପୋଜ୍ ହେଲାନି, ତାର କାରଣ ହେଉଛି ତପସ୍ୟା ଠିକ୍ ଭାବରେ ହେଇନି, ବିଶ୍ୱାସ ଠିକ୍ ଭାବରେ ନାହିଁ, ସମର୍ପଣ ଭାବ ଠିକ୍ ଭାବରେ ନାହିଁ। ନହେଲେ ଏ ବ୍ରହ୍ମାଣ୍ଡକୁ ଯେଉଁ ଜିନିଷ ଯାଏ ତାର ରିଟର୍ଣ୍ଣ ସେହି ହିସାବରେ ହିଁ ଆସିବ। ତେଣୁ ମା ହେଉଛନ୍ତି ଏଇ ଯେଉଁ ସମୟର ମା, ଏଇ ଯେଉଁ ନବରାତ୍ରର ମା, 9 ଦିନ ଧରି ମାଙ୍କର ଯୁଦ୍ଧ କାହା ସହିତ ହେଇଥିଲା, ମହିଷାସୁର ସହିତ ହେଇଥିଲା, ମହିଷି ଭଳିଆ ଦେଖିବାକୁ ମାନେ ରାକ୍ଷସ ସହିତ ହେଇଥିଲା। 10 ଦିନରେ ମା ଜିତି ମା ତାକୁ ବଦ୍ଧ କରିଥିଲେ ଏବଂ ଯେଉଁ ରାକ୍ଷସର ଯେଉଁ ପ୍ରକୋପ ଥିଲା ସେଥିରୁ ମାନେ ସାରା ଯେଉଁ ଦେବତାମାନଙ୍କୁ ବି ରକ୍ଷା ହେଇଥିଲେ, ମାନେ ଦେବତାମାନେ ବି ମାନେ ଯେଉଁ ପ୍ରୋବ୍ଲେମ୍ କରାଉଥିଲା ନା ସେଥିରୁ ମା ହିଁ ତାଙ୍କୁ ବଦ୍ଧ କଲା ପରେ ହିଁ ତ ଦେବତାମାନେ ଖୁସି ହେଲେ ନା। ତ ମାଙ୍କର ଏଇ ଯେଉଁ ଆବାହନ କରିକି ମାଙ୍କୁ ଅଣାଯାଇଥିଲା, ମାଙ୍କ ପାଖରେ ଅସ୍ତ୍ର ଶସ୍ତ୍ର ରକ୍ତ ମୁଖା ମା। ତେଣୁ ଆପଣ ଏହି ସମୟରେ କ'ଣ କରିବେ, ମାଙ୍କର ଆମେ କୌଣସି ଜିନିଷର ଶକ୍ତିକୁ ପାଇବା ପାଇଁ, ଏଇଟା ହେଉଛି ଶକ୍ତି, ଏଇଟା ଏହି ସମୟ ହେଉଛି ଶକ୍ତି, ଧରା ପୃଷ୍ଠକୁ ମା ଆସିଛନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ବ୍ରହ୍ମଚାରିଣୀଟା ହେଲା କି ମାଙ୍କର ଏଇ ଯେଉଁ ସ୍ୱରୂପ ହେଲା ନା, ଏଥିରେ ସିଏ ବହୁତ ତପସ୍ୟାରେ ମଗ୍ନ ଥିଲେ। ମୁଁ ଆଗକୁ ସବୁଦିନ ଗୋଟେ ଗୋଟେ ଉପାୟ କହିବି, କିନ୍ତୁ ଆଜି ହେଉଛି ଆପଣ ମାନେ ବର୍ଷ ଭିତରେ ଥରେ ଉପାୟକୁ ଆପଣ କରିବେ। 9 ଥର ମୁଁ ମିନିମମ୍ କହିଲି, ମ୍ୟାକ୍ସିମମ୍ ଆପଣ ଯେତେ ଅଧିକ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ, ବହୁତ ଭଲ ରହିବ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତେଣୁ ଆପଣ କବଚକୁ ପାଠ କରିବେ, ମାଙ୍କୁ ଏଇଟା ଅର୍ପଣ କରିବା ଦ୍ୱାରା। ଆଉ ଏକ କଥା, ଏଇ ଯେଉଁ ଉପାୟକୁ କରିବେ ଏହାକୁ ରାତ୍ର ସମୟରେ କରିବାଟା ବେଶୀ ଭଲ ରହିବ। ସନ୍ଧ୍ୟା ସମୟରୁ ଆପଣ ଦୀପ ତ ଲାଗିଥିବ ଏବଂ ଏଇ ଲବଙ୍ଗର ଯେଉଁ ଉପାୟକୁ ଆପଣ ସନ୍ଧ୍ୟା ସମୟରେ କରିବା, ଇଏ ଅତ୍ୟନ୍ତ ପକ୍ଷରେ ଶୁଭ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ନିଶ୍ଚୟ ଭାବରେ ଆପଣ ପାଇବେ। ତେଣୁ ମାଆଙ୍କୁ ଆଜି ଲାଲ ମନ୍ଦାରର ମାଳା ଅର୍ପଣ କରିବା, ପଦ୍ମ ପୁଷ୍ପରେ ମାଆଙ୍କର ନାମ ନେଇ ସେଥିରେ ସିନ୍ଦୁର ଲଗାଇ ମାଆଙ୍କୁ ଆପଣ ଅର୍ପଣ କରିବେ। ଆଜି ଯେଉଁ ରୁଦ୍ରାକ୍ଷର ମାଳା ଅଛି ନା, ଏକ ହାତରେ ମାଆଙ୍କର ମାଳା ଥିଲା ଯେଉଁଥିରେ ସେ ଜପ କରୁଥିଲେ, ଆଉ ଏକ ହାତରେ କମଣ୍ଡଳ ଥିଲା। ଆମେ ଯେତେବେଳେ ଜପ କରାଯାଉଥିଲା ନା, ସେତେବେଳେ କମଣ୍ଡଳ ଥିଲା ଗୋଟେ ପାଖରେ, ତାପରେ ଜପ କରାଯାଉଥିଲା। ଆପଣ କୌଣସି ଏକ ନୂତନ ମାଳା ଆଜି ମାଆଙ୍କୁ ଅର୍ପଣ କରନ୍ତୁ ଏବଂ ନୂତନ ଭାବରେ କୌଣସି ମାଳା ମାଆଙ୍କୁ ଆଜି ଆପଣ ରୁଦ୍ରାକ୍ଷର ମାଳା ଆଣନ୍ତୁ ଏବଂ ମାଆଙ୍କୁ ଧାରଣ କରିଦିଅନ୍ତୁ।
ଗୋଟେ ମାଳା ମାଆଙ୍କୁ ନିଶ୍ଚୟ ଭାବରେ ଆଜି ଅର୍ପଣ କରନ୍ତୁ, କାରଣ ମାଆ ହେଉଛନ୍ତି ମାଳା ବ୍ରହ୍ମଚାରିଣୀ, ଯେଉଁ ତାଙ୍କର ସ୍ୱରୂପ ଥିଲା ନା, ସେଥିରେ ସେ ଗୋଟେ ହାତରେ ମାଳା ଧରିଥିଲେ। ତେଣୁ ମାଳା ଦେବାକୁ ଆଜି ବିଲକୁଲ ବି ଭୁଲିବେ ନାହିଁ। ମାଆଙ୍କୁ କୌଣସି ଏକ ନୂତନ ମାଳା ଦିଅନ୍ତୁ। ମାଳାକୁ କ'ଣ କରିବେ ଆଜି ଆପଣ ଭାବିବେ ସେ ମାଳା ଆମେ କ'ଣ କରିବୁ। ମାଆଙ୍କୁ ରୁଦ୍ରାକ୍ଷର ମାଳା ସପୋଜ ଆପଣ ଦେବେ, ମାଆଙ୍କୁ ରୁଦ୍ରାକ୍ଷର ମାଳା ଦେଲେ ମା ପିନ୍ଧିବେ, ବହୁ ଦିନ ପର୍ଯ୍ୟନ୍ତ ମା ପିନ୍ଧିବେ। ତାପରେ ଆପଣ ସେଇ ଯେଉଁ ମାଆଙ୍କର ସପୋଜ 6 ମାସ ମାଆଙ୍କୁ ପିନ୍ଧେଇଲେ, ପିନ୍ଧିଲା ପରେ ଆଉ ବାକି ଯେଉଁ ଦିନ ତାପରେ ଆପଣ ସେ ମାଳାକୁ ମାଆଙ୍କ ପାଖରୁ ଆଣି ଆପଣ ସେଇଥିରେ ଜପ କରିବେ। ସେଇ ମାଳାରେ ଆପଣ ଜପ କରିବେ। ମାଆଙ୍କୁ 3 ମାସ ପିନ୍ଧାନ୍ତୁ, ନହେଲେ ଆପଣ ନବରାତ୍ର ପର୍ଯ୍ୟନ୍ତ ପିନ୍ଧି ତାପରେ ଆପଣ ଜପ କରନ୍ତୁ, ସେଇ ମାଳାରେ ଜପ କରିବେ। ଏହାର ପ୍ରଭାବ ବହୁତ ଅଧିକ, ବହୁତ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।